ସଂକ୍ରମଣର ହବ୍ ଉପରେ କଡ଼ା ନଜର। ରେଳ ଷ୍ଟେସନରେ ଜୋରଦାର ଚେକିଂ। ବିଏମ୍ସିର ନିଷ୍ପତ୍ତିକୁ ସମର୍ଥନ ସହ ବିରୋଧ। ରାଜଧାନୀରେ ଭୟଙ୍କର ରୂପ ନେଉଛି କରୋନା ସଂକ୍ରମଣ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ଦୁଇ ସପ୍ତାହ ମଧ୍ୟରେ ପାଖାପାଖି 2000 ଛୁଇଁଲାଣି। ଏଥିସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହା ଏବେ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ରାଜଧାନୀରେ କରୋନା ସଂକ୍ରମଣ ଲେଉଟାଣୀକୁ ନେଇ କଟକଣା କଡ଼ାକଡ଼ି କରାଯାଇଛି। ଏହା ସହିତ ଏୟାରପୋର୍ଟ ରେଳ ଷ୍ଟେସନ ଉପରେ ସ୍ୱତନ୍ତ୍ର ନଜର ରଖିଛି ବିଏମ୍ସି। ବିଏମ୍ସି ପକ୍ଷରୁ ରେଳ ଷ୍ଟେସନରେ ସ୍କ୍ରିନିଂ ଓ ଟେଷ୍ଟିଂ କରାଯାଇଥିଲା। ଆଜିଠୁ ବିଏମ୍ସି ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଅଭିଯାନକୁ ଆହୁରି ଜୋରଦାର କରିଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପକୁ କିଛି ଯାତ୍ରୀ ସମର୍ଥନ କରୁଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି। ଏସବୁ ଦ୍ୱାରା ଷ୍ଟେସନରେ ଅଧିକ ସଂଖ୍ୟାରେ ଯାତ୍ରୀଙ୍କ ଭିଡ଼ ଜମୁଥିବା ସେମାନେ ଅଭିଯୋଗ କରିଛନ୍ତି। ଚେକିଂ ବହୁତ ସମୟ ଲାଗୁଛି, ମେ ବି ଏଠି ଆହୁରି ବେଶୀ ଲୋକଙ୍କୁ ବସେଇବା କଥା, ସେମାନେ ଜଲ୍ଦି ଜଲ୍ଦି ଲେଖିଲେ ଜଲ୍ଦି ଜଲ୍ଦି ପ୍ୟାସେଞ୍ଜର ଯାଇପାରିବେ। ଆମେ ଲାଇନ୍ରେ ଏକା ଛିଡ଼ା ହେଲୁ ଘଣ୍ଟାଟେ। ସୁରକ୍ଷା ଦୃଷ୍ଟିରୁ ସେ ଲାଇନ୍ରେ କିଛି ବି ତାମାନେ ସୋସିଆଲ ଡିଷ୍ଟାନ୍ସିଂ ନଥିଲା। ନିଶ୍ଚିତ ଭାବରେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କୁ ରେଜିଷ୍ଟ୍ରେସନ କରାହେଉଛି, ଯାହାର ଆର୍ଟିପିସିଆର ଟେଷ୍ଟ ନାହିଁ ଆଉ ଯାହାର ଭ୍ୟାକ୍ସିନେସନ ସାର୍ଟିଫିକେଟ ନାହିଁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ପାଇଁ ବିଏମ୍ସି ଆଡଭାଇସ୍ ଦେବେ। ଏହି କ୍ରମରେ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କ ସ୍କ୍ରିନିଂ କରାଯିବା ସହ ଯେଉଁ ଯାତ୍ରୀଙ୍କଠାରେ ଲକ୍ଷଣ ଦେଖାଯାଉଛି ତାଙ୍କର ଆର୍ଟିପିସିଆର ଟେଷ୍ଟ କରାଯାଉଛି। ଯେଉଁମାନଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ଅଛି ସେମାନଙ୍କୁ ଛଡ଼ାଯାଉଥିବା ଦେଖିବାକୁ ମିଳିଛି। ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଯେକୌଣସି ଯାତ୍ରୀ ଓଡ଼ିଶା ଆସୁଛନ୍ତି ସେମାନେ 72 ଘଣ୍ଟା ଭିତରେ ଆର୍ଟିପିସିଆର ଟେଷ୍ଟ କରିବେ ବୋଲି ବିଏମ୍ସି କମିଶନର କହିଛନ୍ତି। ପାସେଞ୍ଜର ଯେତେ ଆସୁଛନ୍ତି ଆମ ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନରେ ଆମର କାଉଣ୍ଟର କରାଯାଇଛି, ଟିମ୍ ଗଢ଼ା ହେଇଛି ସର୍ଭିଲାନ୍ସ ପାଇଁ। ଆମ ରେଲୱେ ଷ୍ଟେସନରେ 8 କାଉଣ୍ଟର କରାଯାଇଛି ରେଜିଷ୍ଟ୍ରେସନ ପାଇଁ। ତ ନୂଆ ଗାଇଡ୍ଲାଇନ୍ ଅନୁସାରେ ଆପଣ ଆର୍ଟିପିସିଆର ନେଗେଟିଭ୍ ରିପୋର୍ଟ ନେଇକି ଆସିବେ, ନହେଲେ କୋଭିଡ଼ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ନେଇକି ଆସିବେ। ତ ବର୍ତ୍ତମାନ ଏଇଠି ଆମ ରେଲୱେ ଷ୍ଟେସନରେ 8 କାଉଣ୍ଟରରେ ଆମର ରେଜିଷ୍ଟ୍ରେସନ ଚାଲିଛି। ଯେଉଁମାନେ ଆର୍ଟିପିସିଆର ନେଗେଟିଭ୍ ରିପୋର୍ଟ ନେଇକି ଆସିନାହାନ୍ତି କିମ୍ବା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନେଇକି ଆସିନାହାନ୍ତି ତାଙ୍କ ରେଜିଷ୍ଟ୍ରେସନ କରାଯାଉଛି। ଏୟାରପୋର୍ଟରେ ମଧ୍ୟ ଅଲରେଡି 5 ଫ୍ଲାଇଟ୍ର ରେଜିଷ୍ଟ୍ରେସନ ସରିଯାଇଛି। ଯେ ମାନେ ବି ଆସୁଛନ୍ତି ତାଙ୍କର ପାଇଁ ମ୍ୟାଣ୍ଡେଟରୀ ଅଛି କି ସେମାନେ ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ରିପୋର୍ଟ ନେଇକରି ଆସିବେ, ଆଣ୍ଡ ଦ୍ୟାଟ୍ ଟୁ ସେ ରିପୋର୍ଟଟା 72 ଆୱାର୍ସ ଭିତରେ ହେବା ଦରକାର। ତା ଛଡ଼ା ଯଦି କିଏ ଆସୁନାହାନ୍ତି ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ 7 ଡେଜ୍ ପାଇଁ। ତାହା ପାଇଁ ବି ଆମର ପୁରା ସେଠି ଟିମ୍ସ ରହିବେ, ସେମାନେ ତାଙ୍କର ପୁରା ଡିଟେଲ୍ ଆଡ୍ରେସ୍ କଣ୍ଟାକ୍ଟ ନମ୍ବର ସବୁ କଲେକ୍ଟ କରିବେ। ଇନ୍ କେସ୍ ଆମେ ତା ଛଡ଼ା ବି ଆମେ ଗୋଟେ ସିଷ୍ଟମ୍ ରଖିଛୁ, ଇନ୍ କେସ୍ କିଛି ସିମ୍ପଟମ୍ସ କିଛି ଇଏ ଜାଣା ପଡ଼ୁଛି ଅନ୍ ଦ ସ୍ପଟ୍ ଟେଷ୍ଟିଂ କରିବା ପାଇଁ ବି ଆମେ ପ୍ରୋଭିଜନ୍ ରଖିଛୁ ଆଟ୍ଲିଷ୍ଟ ଏୟାରପୋର୍ଟରେ। ତେବେ କରୋନା ସଂକ୍ରମଣ ରୋକିବାକୁ ବିଏମ୍ସିର ଏହି ପଦକ୍ଷେପ କେତେ ମାତ୍ରାରେ ସଫଳ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।